ଭଲ ସେବା ନା ଥି ରାଜ୍ୟ ସରକାରଙ୍କର ମିଚ୍ ପ୍ରଚାରର ପର୍ଦ୍ଦାଫାସ୍। କଣ୍ଟାମାନେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଖତ୍ ଖାଉଛି ଆମ୍ବୁଲାନ୍ସ, ଖାଲି ପଡ଼ିଛି ବେଡ୍, ଡାକ୍ତର ନାଇଁନ, ଜର୍ ଲାଗିର୍ ବି ବଲାଙ୍ଗୀର ସୋନପୁରକେ ଯାଉଛନ୍ ଲୋକମାନେ। ଏସବୁ ଦେଖିଲା ଉତାରୁ ମନେ ପ୍ରଶ୍ନ ଆଉଛି, କଣ୍ଟାମାଲ ଲାଗିର୍ କାଣା କରିଛ ବିଜେଡ଼ି ବିଧାୟକ ମହିଧର ରଣା? ଭଲ ସେବା ନା ଥି ମିଚ୍ ପ୍ରଚାରର ପର୍ଦ୍ଦାଫାସ୍। ନାଇଁନ ଡାକ୍ତର ହଇରାଣ ରୋଗୀ, ଜର୍ ଲାଗିର୍ ବି ଯାଉଛନ୍ ବାହାରର ଜିଲ୍ଲା, କଣ୍ଟାମାଲ ନେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଖତ୍ ଖାଉଛି ଆମ୍ବୁଲାନ୍ସ, ଖାଲି ପଡ଼ିଛେ ବେଡ୍, ବନ୍ଦ ପଡ଼ିଛେ ନିରାମୟ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଖାଲି ସେତ୍କି ନାହିଁ, ଗୋଟେ ଡାକ୍ତରକେ ଶହ ଶହ ଲୋକଙ୍କର ଲମ୍ବା ଲାଇନ୍, ଆରୁ ଯେନ୍ ହସ୍ପିଟାଲରେ ଡାକ୍ତର ନେଇନ, ଜର୍ ଟିକେ ହେଲେ ଯାଉଛନ୍ ବାହାରର ଜିଲ୍ଲା। ଇ ଦୁରୁସ୍ ଦେଖ୍ବା ବାଦ୍ ଏନ୍ତା ଲାଗୁଛି, କାଇଁ କାମ୍କେ ରାଜ୍ୟ ସରକାରଙ୍କର ଏତେ ପ୍ରଚାର, ଲୁକେ ତ ଇଟା ଲାଭ ନେଇ ପାଏବା। ଚବିଶଟା ପଞ୍ଚାୟତକେ ନେଇକି ବନିଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ। ଇନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆରୁ ଆରୋଗ୍ୟ କେନ୍ଦ୍ର ବି ଅଛେ, ହେଲେ କେନ ବି ସ୍ପେଶାଲିଷ୍ଟ ଡାକ୍ତର କି ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାଇଁନ, ଯେନ୍ଥିଲାଗି ଜର୍ ଟିକେ ହେଲେ ଲୁକେ ବଲାଙ୍ଗୀର ନାଇଁ ହେଲେ ସୋନପୁରକେ ଯାଉଛନ୍। ଯଦି ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିବେ ଏବେ ସେଟା ସେଟା ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ସେଟା ଗୋଟେ ମୁର୍ଦ୍ଦାର ଘର ଭଳିଆ ସେ ମେଡ଼ିକାଲ ହେଇଗଲାନ। ଯିଏ ମୁଖ୍ୟ ଅଛନ୍ ସେ ମାସ ତମାମ 20 ଦିନରେ ଛୁଟି ରହୁଥିବେ। କଣ୍ଟାମାଲ ଯେଉଁ ମେଡ଼ିକାଲ ଅଛେ ସେନେ ଦିଶୁଛେ ଚିକନ ଚାକନ, କିନ୍ତୁ ଭିତରେ ବହୁତ ଅସୁବିଧାରେ ସେ ରୋଗୀମାନେ ରହୁଛନ୍ତି। ଆଉ ଏଥିପ୍ରତି ପ୍ରଶାସନ ବି ଟିକେ ଦୃଷ୍ଟି ଦେବା କଥା, ଯେ ମନମୁଣ୍ଡା ଭଳିଆ ଯଦି ମେଡ଼ିକାଲ ଆଗରୁ ଯେଉଁ ରେକର୍ଡ ଥିଲା ସେଟା ଏବେ ଲୋପ ପାଇବାକୁ ବସିଲାଣି, ଆଉ ରୋଗୀ ବି ବହୁତ ହନ୍ତସନ୍ତ ହୋଇଛନ୍ତି। ଘୋର ନିଘନ ଜଙ୍ଗଲର ଲୋକମାନେ ଆସିକିରି ଆମର ଏଇ କଣ୍ଟାମାଲ ହସ୍ପିଟାଲ ଆଉ ମନମୁଣ୍ଡା ହସ୍ପିଟାଲକେ ନିର୍ଭର କରୁଛନ୍। ଯେକୌଣସି କାମ ହେଲେ ଟିକେ ଡେଲିଭରି ହେଲା କି ଛୋଟିଆ ଆକ୍ସିଡେଣ୍ଟ ହେଲା, ଖଣ୍ଡିଆ ଖାବରା ହେଲା, ଏମାନେ ଆଉ ଟ୍ରିଟମେଣ୍ଟ ନାଇଁ କରବା। ଟୋଟାଲ ନା କଣ୍ଟାମାଲରେ ହେଇପାରୁଛେ, ସେଟା ବ୍ଲକ ଏରିଆ, ବ୍ଲକର ପୁରା ମେନ୍ ପଏଣ୍ଟରେ ଥାଇକିରି ବି ସେଟା ନାଇଁ ହେଇପାରବାର। ଏଇଟା ହେଉଛି NH-57 ଯେନ୍ଟା ମନମୁଣ୍ଡା ହସ୍ପିଟାଲ, ସେନେ ବି ସେ କାମଟା ହେଇ ନାଇଁ ପାର୍ବାର, ଯେନ୍ଟା ମାନେ ପଡ଼ୋଶୀ ରାଜ୍ୟକେ ଏମାନେ ସବୁ ନିର୍ଭର କରୁଛନ୍, ଯେନ୍ଟା ବଲାଙ୍ଗୀର ହେଲା, ସୋନପୁର ହେଲା, ଡାଇରେକ୍ଟ ହେଉଛି ସମ୍ବଲପୁର ବୁର୍ଲାକେ ଏମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍। ଆମର ବିଧାୟକ ଥାଇକିରି ବି କାମ ନାଇଁ ଦେବାର କିଛି। 15 ବର୍ଷନୁ ଏତକା ହେବା କଣ୍ଟାମାଲ ବିଧାନସଭାରେ ରାଜ କରୁଛେ ବିଜେଡ଼ି। 2-2 ଥର ବିଧାୟକ ଅଛନ୍ ମହିଧର ରଣା, ହେଲେ ନିଜର ଅଞ୍ଚଳର ଦୁଃଖ ଦେଖିବି ଆଇଁକ ମୁଜି ଦେଇଛନ୍। କେବେ ଆମକେ ଡାକ୍ତର ଦେବେ ବୋଲି ଦାବି କରିଛନ୍ ଲୋକମାନେ। ଇନେ ଆମର କିଛି ଚିକିତ୍ସାର କିଛି ସୁବିଧା ନାହିଁ, ପାଣି ନାହିଁ, ଇଲେକ୍ଟ୍ରି ନାହିଁ, କିଛି ଡକ୍ଟର ନାହିଁ, ସବୁ ସେ ଆମର ନର୍ସ ମାନେ କାମ କରୁଛନ୍। କଣ୍ଟାମାଲ ଆମର ଏଇଟା ଗଲା ମନମୁଣ୍ଡା, ବହୁତ ଅସୁବିଧା ହେଉଛି ଆମର ଚିକିତ୍ସା ଲାଗି, ଆମେ ବାହାର ଠାକେ ଯାଇକି ଆମେ କାମ କରିକିରି ଆଉଛୁ। ଆହୁରି ଇନେ ତ ଆମର ନେତାମାନେ କେତେ ନା କେତେ ଆସୁଛନ୍, ସଭା କରୁଛନ୍, ବଡ଼ ବଡ଼ ସେବା କରିଦେଉଛନ୍, ହେଲେ କିଛି ନାହିଁ। ଡାକ୍ତରଖାନାକେ ଡୁଙ୍ଗିକି ଦେଖବାକେ ବି ନାହିଁ, ସଭା କରା ମୂଲ୍ୟ କାଣା ଅଛି? ଏଡ଼େ ବଡ଼ ବଡ଼ ନେତା ଅଛନ୍, ରାଜ୍ୟ ସରକାର ଭଲ ସ୍ୱାସ୍ଥ୍ୟ ସେବା ଦେଉଥିବା ଡିମ୍ଡିମା ପିଟୁଛନ୍, ହେଲେ କଣ୍ଟାମାଲର ଏଇ ଦୂରସ୍ କହୁଛି ସରକାରଙ୍କ ବିକାଶର ଅଶ୍ଳୀୟ। କଣ୍ଟାମାଲରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।